କରୋନା ପାଇଁ ଫିକା ଫିକା ରଜ, ଘରେ ନାହିଁ କୁଣିଆଙ୍କ ଗହଳି ଚହଳି, ଲାଗିନି ରଜ ତୋଳି, ତଥାପି କଟକଣା କମ୍ କରିପାରିନି ରଜ ମହକ। ନୂଆ ପୋଷାକ ସହ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ କେବଳ ଘର ଭିତରେ ରଜ ପାଳିଛନ୍ତି କୁଆଁରୀ ଝିଅ। କୋଭିଡ୍ କଟକଣା ଯୋଗୁଁ ସାହି ପଡ଼ିଶାରେ ପିଠାମିଠା ଆଦାନ ପ୍ରଦାନ ମଧ୍ୟ କମିଛି। ନିଜ ଘରେ ବିଭିନ୍ନ କିସମର ପିଠାମିଠା ପ୍ରସ୍ତୁତ କରି ମସଗୁଲ ରହିଛନ୍ତି ସମସ୍ତେ। ପୂର୍ବ ବର୍ଷମାନଙ୍କ ଭଳି ହୋହାଲ୍ଲା ନାହିଁ କି ବଡ଼ ବଡ଼ ଗଛରେ ରଜ ତୋଳିର କେଙ୍କଟର ଶବ୍ଦ ଶୁଭି ନାହିଁ। ରଜ ଅବଶ୍ୟ ଫିକା ପଡ଼ୁଛି, କିନ୍ତୁ କରୋନା ମହାମାରୀରୁ ରକ୍ଷା କରିବା ମୁକ୍ତି ପାଇବା ପାଇଁ ସାରା ବିଶ୍ୱକୁ ମାନେ ରକ୍ଷା କରିବା ପାଇଁ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ କି ଜଲ୍ଦି ଏ କରୋନା ମହାମାରୀକୁ ମାନେ ରୋକାଯାଉ, ଏବଂ ଯେମିତି ସମସ୍ତେ ପୂର୍ବରୁ ଯେମିତି ନର୍ମାଲ ଜୀବନଯାପନ କରୁଥିଲେ ସମସ୍ତେ ସେମିତି ଏବେ ବି ଆ ପରେ ବି ନର୍ମାଲ ଜୀବନଯାପନ କରନ୍ତୁ। ଏ ବର୍ଷ ରଜ ବି ବହୁତ ଫିକା ପଡ଼ିଯାଇଛି, ଆମ ଗାଁରେ ବହୁତ ଭଲସେ ବି ରଜ ପାଳନ କରାଯାଏ, ଆଉ ବହୁତ ଖୁସି ବି କରନ୍ତି, ମେଳା ମଉଜ ହୁଏ, ବହୁତ ଫଙ୍କସନ୍ ହୁଏ। ବଟ୍ ଏ ବର୍ଷ କିଛି କରାଯାଇପାରୁନି କୋଭିଡ୍ 19 ପାଇଁ, ଏ ବର୍ଷ ପହିଲା ଯଦି ବହୁତ ସଟ୍ଡାଉନ୍ ହେଇଛି, ସେ ତେଣୁ କରି ଆମେ ଘରେ ବସିକି କରିପାରୁଛୁ। ଅନ୍ୟପଟେ ପରମ୍ପରା ବଜାୟ ରଖିବା ପାଇଁ ପାନ୍ଥ ନିବାସରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭଗବାନଙ୍କ ଉଦ୍ଦେଶ୍ୟରେ କେବଳ ଗୋଟିଏ ଦୋଳି ଲଗାଯାଇଛି, ଆଉ ଲୋକଙ୍କ ପାଖରେ ପହଞ୍ଚାଯିବ ରଜ ପୋଡ଼ପିଠା। ଏନେଇ ଆରମ୍ଭ ହୋଇଛି ପିଠା ହୋମ୍ ଡେଲିଭରି। ଯେଉଁମାନେ ପିଠା ମଗାଇବାକୁ ଚାହିଁବେ ସେମାନେ ପାନ୍ଥ ନିବାସ ପକ୍ଷରୁ ଦିଆଯାଇଥିବା ନମ୍ବରରେ କଲ୍ କରି ନିଜ ଇଚ୍ଛା ମୁତାବକ ପିଠା ମଗାଇପାରିବେ। ପ୍ରକୃତରେ ଆମେ ଏହାକୁ ନିରାନମ୍ବର ସହକାରେ ପାଳନ କରୁଛୁ, ଯେହେତୁ ଓଡ଼ିଶାର ପରମ୍ପରା, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ପିଠା ତିଆରି କରିଛୁ। ରଜ ମଧ୍ୟ ଦୋଳି ମଧ୍ୟ ଲଗାଇଛୁ, କିନ୍ତୁ କାହାକୁ ସେଠି ବସିବାକୁ ସୁଯୋଗ ଦେଉନାହୁଁ, କାରଣ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ତାର ଇଏ ହେଇଛି, ତାକୁ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପିଠା ବିକ୍ରି କରୁଛୁ। ଯେଉଁ ସଟ୍ଡାଉନ୍ ହେଲା, ସରକାରଙ୍କ ତରଫରୁ ଆମେ ପରମିଶନ୍ ନେଇ ଆମେ 2 ଦିନ ପାଇଁ ହୋମ୍ ଡେଲିଭରି କରିଛୁ। ପ୍ରାୟ ଯେଉଁ ଆମର 5 କିଲୋମିଟର ରେଡିୟସ୍ ଭିତରେ ଦେଇଛୁ, କିନ୍ତୁ କାଲି ବହୁତ ଡିମାଣ୍ଡ ହେବା ଯୋଗୁଁ ଆମେ ମଧ୍ୟ 5 କିଲୋମିଟର ଉପରକୁ ମଧ୍ୟ ଆମେ ଯାଇଛୁ। କରୋନା ମହାମାରୀ ପାଇଁ ଫିକା ପଡ଼ିଛି ରଜ ପର୍ବ। ସଟ୍ଡାଉନ୍ ପାଇଁ ଘରୁ ବାହାରି ପାରୁନାହାନ୍ତି ଲୋକେ, ସେଥିପାଇଁ ନା ଆଗ ଭଳି ଅଛି ତାସ୍ ଲୁଡୁର ଅବା ଦୋଳିର ମଉଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍।